ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଣ୍ଟିଅଣ୍ଟା ଗ୍ରାମରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଧାନକଟା ମେସିନରେ ଚାପି ହୋଇ ଚାଲିଯାଇଛି 8 ବର୍ଷ ବାଳକର ଜୀବନ। ସୂଚନାଯୋଗ୍ୟ, ଧାନକଟା ମେସିନ ସାହାଯ୍ୟରେ ଖଣ୍ଟିଅଣ୍ଟା ଗ୍ରାମର ସନ୍ନ୍ୟାସୀ ମଲ୍ଲିକ ନିଜ ବିଲରେ ଧାନ କାଟୁଥିବା ସମୟରେ ଧାନ ମେସିନ ପଛ ପାଖରେ ଧାନ ଗୋଟାଉଥିବା ତାଙ୍କର ଏକମାତ୍ର 8 ବର୍ଷର ପୁଅ ଉପରେ ଚଢ଼ି ଯାଇଥିଲା ଧାନକଟା ମେସିନ। ଆଗ ପଛ କରି ଦୁଇଥର ମେସିନ ଚଢ଼ିଯିବା ଫଳରେ ମେସିନ ଭିତରେ ପିଲାଟି ଚାପି ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ପିଲାଟିକୁ ଉଦ୍ଧାର କରି ପ୍ରଥମେ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ଡାକ୍ତରଖାନା ଏବଂ ଏହାପରେ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ ରାସ୍ତାରେ ପିଲାଟିର ମୃତ୍ୟୁ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍। ସେ ମୋ ମାମୁଁ ପୁଅ ଭାଇ, ଆଉ ମେସିନ୍ କତିକି ଯାଇଥିଲା, ପଶିଗଲା ଧାନ କଟା ମେସିନ୍ରେ ପଶିଗଲା, ମରିଗଲା। ଆଉ କ'ଣ, ଦେଖିବା ପାଇଁ ଯାଇଥିଲା ପିଲା ଲୋକ, ଆଉ ଦେଖି ଦେଖୁ ଦେଖୁ ଚଢ଼ିଗଲା ଗାଡ଼ି, ଆଉ ପଛୁଆ ଆସିକି, ଆଉ ଲୋକ ଏତେ ଥିଲେ ଯେ ହାଁ ହାଁ କରୁଛନ୍ତି, ଗାଡ଼ି ଚଢ଼ିଗଲା। ଆଉ ମେଡ଼ିକାଲ ନେଇଗଲେ, ମେଡ଼ିକାଲରେ ନେଉ ନେଉ ଡେଡ଼୍ ବଡ଼ି ହେଇଯାଇଛି କହିଲେ ଆଉ। ସନ୍ନ୍ୟାସୀ ପୁଅ ଯେ ସୁବୋଧ ଯାଇଥିଲା ମେସିନ୍ ଦେଖିବା ପାଇଁ। ବାଡ଼ି ପଟରେ ଧାନ କଟା ହେଉଛି, ଦେଖିବା ପାଇଁ ପଳେଇ ଯାଇଥିଲା। ମେସିନ୍ କଟା, ଧାନ କଟା ମେସିନ୍ ଯାଇଥିଲା, ଦୌଡ଼ିକି ପଳେଇଗଲା। ଗଲା ପରେ ମେସିନ୍ ସେଇଠୁ ଚାପିଦେଲା ତ ଚକ ତଳେ। ଆଉ ସେଇଠୁ କେନ୍ଦ୍ରାପଡ଼ା ନା ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଗଲା, କେନ୍ଦ୍ରାପଡ଼ାରୁ ପଠେଇଦେଲେ କଟକ, କଟକରେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ପୁଣି ମା ବାପର ଗୋଟିଏ ପୁଅ, ଝିଅ ତିନୋଟି, ଗୋଟାଏ ଝିଅକୁ ବାତ ହେଇଛି। ସରକାରୀଙ୍କ ଦାବି, ଆମେ ଅନୁମତି ଚାହୁଁଛି, ସରକାର କ'ଣ ସାହାଯ୍ୟ କରିବେ ଆଉ। ନାତି ଯାଇଥିଲା ଧାନ ମେସିନ୍ କତିକି। ଧାନ ମେସିନ୍ କତିରେ ତାଙ୍କର ପିଲା ସବୁ ଜମା ହେଇଥିଲେ, ସିଏ ସେଠି ଥିଲା। କେମିତି କ'ଣ ଗାଡ଼ି ଆସି ନାଗିଗଲା ତାଙ୍କ ଦିହରେ, ସେ ଚଢ଼ିଗଲା, ଗାଡ଼ିଟା ଚଢ଼ିଗଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପଳେଇଗଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ, କଟକରେ ସେଠି ମରିଗଲା। ଆଉ କ'ଣ, ଗାଁ ଗୋଟିଏ ବୋଲିକି ନାତି।